ସକାଳୁ ସକାଳୁ ଆଜି ଶାଶୁ ମା ମଦରଙ୍ଗା ଶାଗ ଧରିକି ଆସିଲେ। ଆଉ ମୁଁ ତାକୁ ନେଇକି ବାଛିଦେଲି। ବାଛିକି ତାକୁ ଭଲ ଭାବେ ଧୋଇଦେଲି। ଧୋଇକି ତାକୁ କାଟିଦେଲି। ଆଉ ତାପରେ ଚୁଲି ଲଗାଇକି କଡ଼େଇ ବସାଇଦେଲି। ଆଉ ସେଥିରେ ଶାଗ ଭାଜିବା ପାଇଁ ସବୁ ଜିନିଷ କାଟିକି ରଖିଦେଇଥିଲି। ଆଉ ତାପରେ ଶାଗ ଭଜା ବସାଇଦେଲି। ଆଉ ଶାଗ ଭଜିଲା ବେଳେ ମୋତେ ଆଜି ଟିକେ ଇଚ୍ଛା ହେଲା ଗୁଣ ଗୁଣ ହେଇକି ଗୀତ ଗାଇବା ପାଇଁ। ପ୍ରଫେସନାଲ୍ ସିଙ୍ଗର ନହେଲେ ନାହିଁ ହେଲା, ବାଥରୁମ୍ ସିଙ୍ଗର ତ ହେଇପାରିବି। ଶୁଣନ୍ତୁ, ଆଉ ମୁଁ ଗୀତଟି କ'ଣ ଗାଇଥିଲି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ମୋ ଗୀତଟି ଭଲ ଲାଗିଥାଏ ତାହେଲେ ଆପଣମାନେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଅବଡ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ, 60 ପଉଟି 56 ଭୋଗ, କାହା ସଙ୍ଗେ ବସି କରିବି ଭାଗ, ପାଟ ପିତାମ୍ବରୀ ଚନ୍ଦନ କସ୍ତୁରୀ, ମୁଁ ସୁବେଶ କରିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆପଣମାନେ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଗୋଟେ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।